DJ Odia Tunes. ଏକ ସୁନ୍ଦର ଗାଁରେ ମାୟା ଦେବୀ ଏବଂ ତାଙ୍କ ବୋହୂ ସାବିତ୍ରୀ ରହୁଥିଲେ। ସାବିତ୍ରୀ ବହୁତ ପରିଶ୍ରମୀ ଥିଲା, କିନ୍ତୁ ମାୟା ଦେବୀ ଥିଲେ ଭାରି ଅଳସୁଆ। ସେ ସବୁବେଳେ ଖଟରେ ବସି ବୋହୂକୁ ହୁକୁମ କରୁଥିଲେ। ଶାଶୁ, ଆଲୋ ବୋହୂ, କେତେ ସମୟ ଲାଗିବ? ଚା କଣ ଏଯାଏ ହେଲାନି? ଶୀଘ୍ର ଆଣ, ମୋ ମୁଣ୍ଡଟା କେମିତି କରୁଛି। ଶାଶୁମା ନିଜେ ତ ଗୋଟେ କାମ କରୁନାହାନ୍ତି, ଖାଲି ମତେ ଖଟାଉଛନ୍ତି। ମତେ କିଛି ଗୋଟେ ଉପାୟ କରିବାକୁ ପଡିବ। ଆସୁଛି ମା, ଏଇ ଦେଖନ୍ତୁ ଚା ଆଣିଲି। ଚା କପ୍ ଧରି ଦୌଡ଼ି ଆସୁଛି। ସାବିତ୍ରୀ ଘର ଝାଡୁ କରୁଛି, କିନ୍ତୁ ଶାଶୁ ଗୋଟିଏ ଜାଗାରୁ ଉଠି ଅନ୍ୟ ଜାଗାକୁ ଯାଉନାହାନ୍ତି, ବରଂ ଗୋଡ଼ ଉଠାଇ ବସୁଛନ୍ତି, ଯେମିତି ବୋହୂ ତାଙ୍କ ତଳେ ଝାଡୁ କରିବ। ଖାଲି ଝାଡୁ କଲେ ହେବନି, ମୋ ଗୋଡ଼ଟା ଟିକେ ମାଲିସ କରିଦେ। ବୁଢ଼ୀ ମଣିଷଟା କାମ କରି କରି ମୋ ହାଡ଼ ଭାଙ୍ଗିଗଲାନି। ଆଜି ତ ହଦ୍ ହୋଇଗଲା। ଶାଶୁମାଙ୍କ ଅଳସୁଆମି ଛଡ଼ାଇବାକୁ ମତେ କିଛି ଯାଦୁ କରିବାକୁ ପଡିବ। ଦିନେ ସାବିତ୍ରୀ ଗୋଟେ ନାଟକ କଲା। ସେ ଘରର ସବୁ ଜିନିଷ ଏପଟ ସେପଟ କରିଦେଲା। ଆରେ ଆରେ, ଏ କଣ ବୋହୂ, ତୁ ବାଡ଼ି ଧରି କାହିଁକି ବସିଛୁ? ରୋଷେଇ କାହିଁକି ହୋଇନି? ମା, କାଲି ସାଧୁ ବାବା ସ୍ୱପ୍ନରେ ଆସି କହିଲେ କି ଆମ ଘରରେ ଅଳସୁଆ ଅସୁର ରହିଛି। ଯଦି ଘରର ମୁଖ୍ୟ ମଣିଷ ଆଜିଠାରୁ ନିଜେ ଝାଡୁ ନ କରନ୍ତି ଓ 50 ଥର ଉଠ୍ ବସ୍ ନ ହୁଅନ୍ତି, ତେବେ ରାତି ବେଳକୁ ଘରର ସବୁ ଅଙ୍ଗାର ହୋଇଯିବ। ସବୁ ଅଙ୍ଗାର ହୋଇଯିବା କଥା ଶୁଣି ଶାଶୁ ଡରରେ ଥରିଗଲେ। ସେ ସଙ୍ଗେ ସଙ୍ଗେ ଝାଡୁ ଧରି ଘର ସଫା କରୁଛନ୍ତି ଏବଂ ଉଠ୍ ବସ୍ ହେଉଛନ୍ତି। ଶାଶୁ ଶାଶୁ ଉଠ୍ ବସ୍ ହେବା ବେଳେ ଚୁ ଚାଁ ମଜାଳିଆ ଶବ୍ଦ। ମା ଲୋ, ମରିଗଲି ବାପାରେ, ମୋ ସୁନାହାଟା ଯେମିତି ଅଙ୍ଗାର ନ ହଉ, ମୁଁ ସବୁ କାମ କରିବି। 15 ଦିନ ପରେ ଶାଶୁ ଏବେ ବହୁତ ସୁସ୍ଥ ଦେଖାଯାଉଛନ୍ତି। ସେ ସାବିତ୍ରୀ ସହ ମିଶି ରୋଷେଇ କରୁଛନ୍ତି। ବୋହୂ, ସାଧୁ ବାବାଙ୍କ କଥା ମାନି ମୋର ଗୋଟେ ଲାଭ ହେଲା। ମୋ ଗୋଡ଼ ବିନ୍ଧା ଛାଡ଼ିଗଲାନି ଏବଂ ମୁଁ ଏବେ ବହୁତ ହାଲୁକା ଅନୁଭବ କରୁଛି। ମା, ସାଧୁ ବାବା ତ ଆସିନଥିଲେ, କିନ୍ତୁ ଆପଣଙ୍କୁ ସୁସ୍ଥ ରଖିବା ପାଇଁ ମୋତେ ଏହି ମିଛ କହିବାକୁ ପଡ଼ିଥିଲା। ସାବିତ୍ରୀ ସତ କହିଲା ପରେ ଦୁହେଁ ଖୁସିରେ ରହିଲେ।